ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣର ଗୋଟେ ବହୁତ ହିଁ ଟେଷ୍ଟି ଏବଂ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ଏହାକୁ ଥରେ ଖାଇଲା ମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଉ ସ୍ୱାଦ ଏମିତି ଯେ ପାଟିରେ ଦେଲା ମାତ୍ରେ ଏହା ମିଳେଇଯିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ବେଗାନ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଜମା ଡେରି ନ କରିକି ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏହା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଗୋଟେ କଡ଼େଇରେ ଗୋଟେ ଚାମଚ ଜିରା ନେଇ ନେବା, ତାପରେ ଅଧା ଚାମଚ ଆମେ ଏଠି ପାନମଧୁରୀ ନେଇ ନେବା, ତାପରେ ଆମେ ଅଧା ଚାମଚ ଏଠି ଗୋଟା ଧନିଆ ନେଇ ନେବା, ତାପରେ ଆମେ ଏଠି କିଛି ତେଜପତ୍ର ନେଇ ନେବା, ପାଖାପାଖି 2ଟା ଖଣ୍ଡେ ତେଜପତ୍ର ନେଇ ନେବା, ତାପରେ 2ଟି ଶୁଖିଲା ଲଙ୍କା ମଧ୍ୟ ନେଇ ନେବା, ତାପରେ ଆମେ ଏଠି କିଛି ଗୋଟା ଗରମ ମସଲା ନେଇ ନେବା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଓ ବଡ଼ ଇଲାଇଚି। ଏହି ସବୁକୁ ଆମେ ଭଲ ଭାବେ ଫ୍ରାଏ କରି ନେବା। ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରି ନେବା। ଦେଖନ୍ତୁ ବର୍ତ୍ତମାନ ଏହାର କଲର୍ଟି ଚେଞ୍ଜ ହେଇଗଲାଣି। ଆମେ ଏହାକୁ ଟିକେ ଥଣ୍ଡା ହେଲା ପରେ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ଦେଖନ୍ତୁ ମୁଁ ଏଠି କିଛି ବାଦାମ ବା ଚିନା ବାଦାମ ଆମେ ଯାହାକୁ କହୁଛେ ତାକୁ ମୁଁ ଭାଜି ନେଇଛି। ପାଖାପାଖି ଏଠି ମୁଁ ମାନେ 25ରୁ 30 ଗ୍ରାମ ଚିନାବାଦାମ ୟୁଜ୍ କରିଛି ବା 4 ଚାମଚ ଚିନାବାଦାମ ୟୁଜ୍ କରିଛି। ତାକୁ ଆମେ ମଧ୍ୟ କ୍ରାକ୍ ହେଲା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ବର୍ତ୍ତମାନ ଚିନାବାଦାମଟି ଆମର ବଢ଼ିଆ ଭାବେ କ୍ରାକ୍ ହେଇଯାଇଛି। ତ ଆକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ପୁରା ଫାଇନ୍ ବନେଇବେନି, ଜଷ୍ଟ ଯେମିତିକା ଏଇଟା ଦାନା ଦାନା ରହିବ ସେଇ ଟାଇପ୍ର ପାଉଡ଼ର ବନେଇ ନେବା। ତାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରି ନେବା। ପାଖାପାଖି 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ମୁଁ ଏଠି ଦେଇଛି। ଆଉ ତେଲଟି ଗରମ ହେଲା ପରେ ଆମେ ବାଇଗଣକୁ ଏଠି ଭାଜିବା। ଦେଖନ୍ତୁ ମୁଁ ବାଇଗଣକୁ ଏଇ ଟାଇପ୍ର କାଟି ନେଇଛି। ତା ଦ୍ୱାରା ଆପଣଙ୍କର ବାଇଗଣ ଭିତରେ ଯାହା ବି ପୋକ ବା କିଛି ବି ଥିବ ଏଇଟା ଜଣା ପଡ଼ିଯିବ। ତ এইভাবে ଆପଣ ତାର ଡେମ୍ଫ ଲଗାଇକି କାଟି ନେବେ। ତ ଦେଖନ୍ତୁ ବର୍ତ୍ତମାନ ମୁଁ ସବୁଯାକ ବାଇଗଣ এইভাবে ଭାବେ କାଟି ନେଇଛି। ଏଠି ପାଖାପାଖି ମୁଁ 300 ଗ୍ରାମ ଖଣ୍ଡେ ବାଇଗଣ ୟୁଜ୍ କରିଛି। ତ ଆମେ କ'ଣ କରିବା ନା ଆକୁ ତେଲରେ ଦେଇଦେବା। ତ ତେଲରେ ଦେବା ଦ୍ୱାରା ଆମେ କ'ଣ କରିବା ନା ଏହାକୁ ଭଲ ଭାବେ ଫ୍ରାଏ କରି ନେବା। ଦେଖନ୍ତୁ ମୁଁ ତେଲରେ ଦେଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ଫ୍ରାଏ କରି ନେଉଛି। ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ହଳଦୀ ଏବଂ ଲୁଣ ଆଡ଼୍ କରି ନେବା। ଦେଖନ୍ତୁ ମୁଁ ଏଠି ପାଖାପାଖି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରି ନେଇଛି। ଯେତିକି ଆମର ବାଇଗଣ ଭାଜିବା ପାଇଁ ଲୁଣ ଦରକାର ଆମେ ସେତିକି ଏଠି ଦେଇଦେବା। ଲୁଣ ଏବଂ ହଳଦୀ ଦେଲା ପରେ ଆମେ ଏହାକୁ ଗୋଟେ ଥର ଆଉଥରେ ଭଲ ଭାବରେ ଆମେ ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏବେ ଆମେ ଏହାକୁ ଘୋଡ଼େଇକି ଛାଡ଼ି ନେବା। ଆଉ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ଦେଖନ୍ତୁ ମୁଁ କିଛି ସମୟ ପରେ ଏହାକୁ କାଢ଼ି ନେଇଛି ଏବଂ ବାଇଗଣକୁ ଗୋଟେ ଥର ଆଉଥରେ ଭଲ ଭାବରେ ମିକ୍ସ କରିକି ନେଉଛି। କିନ୍ତୁ ଏଇଟା ଟିକେ ସିଝିନି, ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ଆକୁ ଆହୁରି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ବାଇଗଣ ଗୁଡ଼ିକ ଆମର ଭାଜିକି ଏକଦମ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ମୁଁ ଏଠି ଆଳୁ ମଧ୍ୟ କିଛି କାଟିକି ନେଇଛି। ଆପଣଙ୍କ ପାଇଁ ଆଳୁଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଆଳୁ ବ୍ୟବହାର କରିପାରିବେ ଏବଂ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ମୁଁ ଏଠି 2ଟି ଆଳୁକୁ ଏଇଭଳିଆ ଭାବେ ସାଇଜ୍ରେ କାଟିକି ନେଇକି ବର୍ତ୍ତମାନ ସେଇ କଡ଼େଇରେ ଦେଇଛି ଏବଂ ଏହାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ ମୁଁ ଏହାକୁ ଘୋଡ଼େଇକି ପାଖାପାଖି 3ରୁ 4 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଏବଂ ଆଳୁଟି ଆମର ଭଲ ଭାବେ ଭାଜିକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଭାବେ ଆର ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ତ ଆମେ ଆଳୁଟିକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଁ ଏଠି ଆଉ କିଛି ତେଲ ଆଡ଼୍ କରି ନେଇଛି କଡ଼େଇରେ। ପାଖାପାଖି 1 ଟିସ୍ପୁନ୍ ତେଲ ମୁଁ ଏଠି ଦେଇଛି। ତାପରେ ଆମେ ଏଠି ହାଫ୍ ଟିସ୍ପୁନ୍ ଜିରା ଦେଇଦେବା। ଆଉ ଜିରାଟି ଟିକେ କ୍ରାକ୍ ହେଇଗଲା ପରେ ଆମେ ଏଠି ପିଆଜ ମଧ୍ୟ ଆଡ଼୍ କରି ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି ଏବଂ ପିଆଜଟି ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ଭାଜି ନେବା। ପିଆଜଟି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ ବର୍ତ୍ତମାନ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ମୁଁ ଏଠି ଅଦା ଏବଂ ରସୁଣର ପେଷ୍ଟ କରିକି ରଖିଥିଲି ସେଇଟି ମଧ୍ୟ ମୁଁ ଏଠି ଦେଇଛି। ଆଉ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ ଏଠି ବର୍ତ୍ତମାନ ଆମର ମସଲାଟି ହାଲକା ହେଇ ଆସିଲାଣି। ତ ଆମେ ଏଠି କ'ଣ କରିବା ନା କିଛି ଲୁଣ ଆଡ଼୍ କରିବା ମସଲା କଷେଇବା ପାଇଁ। ତ ମୁଁ ଏଠି ଏକାଥରକେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏହାପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆମର ବର୍ତ୍ତମାନ ଅଦା ପିଆଜ ରସୁଣ ଏଇ ପେଷ୍ଟଟି ଏବେ ବର୍ତ୍ତମାନ ହେଇକି ରେଡ଼ି ହେଇଗଲାଣି ଏବଂ ଏଥିରୁ ଅଏଲ୍ ଏକ୍ସଟ୍ରାକ୍ଟ ହେବା ଟିକେ ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଏଠି ଗୋଟେ ଟମାଟର ପ୍ୟୁରି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ପ୍ୟୁରି ବନେଇକି ଏଠି ମୁଁ ଦେଇଛି ଏବଂ ଏହାକୁ ଭଲ ଭାବରେ ଆମେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତାପରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ରେଡ୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଛି।
एठी मु जीरा गुंड मध्य हाफ टी स्पून दे दीची, तापर धनिया गुंड मध्य हाफ टी स्पून दे दीची, तापर आउथरे काश्मीरी चिली पाउडर मध्य हाफ टी स्पून मु एठी दे दीची। तापर एई सब को आमे गोटे थर भलो भाबरे मिक्स करके नै नबा एवं एठी भलो भाबरे टिके समय मिक्स हैला परे आमे कोन करबा ना एठी हळदी गुंड मध्य ऐड कर नबा। मु एठी 1/4 टी स्पून हळदी गुंड ऐड करची। तापर हळदी गुंड देला परे आमे आउथरे गोटे थर भलो भाबरे मिक्स करके नबा। तापरे आमे एठी किछि पानी ऐड करि नबा एवं पानी ऐड करके याको कसिबा। तो जे पर्यंत एथरो ऑयल एक्सट्रैक्ट न होइछि आमे से पर्यंत याको कंटिन्यू कसिबा। देखंतु एटा टिके समय आमे घोड़े की छाडी दबा, तादरा मसलाटी बहुत बढ़िया भी सिझी जिवो। तो पाखापाखि 2 रु 3 मिनिट परे मु वर्तमान एहार लिड रिमूव करि नउछि एवं ताकू आउथरे गोटे थर भलो भाबरे मिक्स करके नै नउछि। देखंतु गोटे थर भलो भाबे मिक्स करके नेला परे आमे कोन करिबा ना एहाकू कंटिन्यू कसिबा। देखंतु एबे हमर मसलाटी हेकी रेडी हे गलानी। तो आमे जो बैगण एवं आलू को भाजिकी रखी सेठी एठी देईदबा एवं देला परे एहाकू भलो भाबरे मिक्स करके नै नबा। तो आमे आलू बैगण को मसला देहरे भलो के कसेकी नबा। तो आपण टिके जेते भलो से कसेबे आरो टेस्टटा बहुत बढ़िया आसीबो। तो देखंतु वर्तमान मु आलू एवं बैगण को मसला देहरे भलो भाबे गोटे थर मिक्स करके नै नउची। तापरे आमे कोन करबा ना एहाकू किछि समय पई घोड़े के छाडी दबा। पाखापाखि 3 रु 4 मिनिट परे मु वर्तमान लिड टी काढी नैची एवं काढी नेला परे देखंतु हमरो आलू एवं बैगण टी कसिकी वर्तमान रेडी हे गलानी। तो आमे कोन करबा ना एठी ग्रेवी पई पानी ऐड करबा। देखंतु मु एठी पानी वर्तमान ऐड कर देची, पाखापाखि मु एठी 1 कप पानी ऐड करची। तो आपन को जदी अधिका ग्रेवी दरकार आपन चाहिले अधिका पानी मध्ये ऐड कर परिबे। मु एठी हाउ हल्का हाफ कप रु भी टिके कम पानी ऐड करि नेची। तापरे मैं याको भलो भाबरे मिक्स करके नै नउची एवं मिक्स करके नेला परे आमे कोन करबा ना याको गोटे थर भलो भाबरे घोड़ेइकरी छाड़ी दबा। तो पाखापाखि देखंतु मु एठी 3 रु 4 मिनिट परे पुणी थरे लिड टी काढी नेची। तो हमरो एठी वर्तमान ग्रेवी टी फुटी आसिलानी। तो आमे कोन करबा ना एई टाइम रे जो बादाम आमे भाजी के रखिथिले ता जो गुंडटी बनैले सेई गुंडटी वर्तमान एठी देई दबा। तो मु देला परे याको भलो भाबरे गोटे थर मिक्स करके नै नउची। तो ताद्वारा आरो टेस्टटा बहुत बढ़िया आसीबो एवं एकदम अलगा ही आपन को टेस्ट एटा दबो। तो गोटे थर भलो भाबरे मिक्स करके नेला परे आमे आउथरे याको घोड़े की छाडी नबा। एई टाइम रे गैस रो फ्लेम टी को आपन टिके मीडियम भितर रखंतु। तो देखंतु पाखापाखि 4 रु 5 मिनिट परे मु आउथरे लिड टी काढी नेची एवं हमर एठी ग्रेवी टी धीरे धीरे बहळा ही आसलानी। तो आमे कोन करबा ना एई टाइम रे ग्रेवी टी को एतिकी रखिबा। आउ आमे एठी जो मसला आमे गोटा मसला सब भाजी कि नेतले मु एठी पाखापाखि 1 टेबल स्पून मसला ऐड करि नेची एवं एहाको गोटे थर भलो भाबरे मिक्स करके नै नउची। एहाकू भलो भाबरे गोटे थर मिक्स करके नेला परे आमे कोन करबा ना एठी काटिकी रखिथिबा धनिया पत्र मध्ये ऐड करि नबा। तो धनिया पत्र देला परे मु एठी 1 चम्मच देसी गुआ घिओ मध्ये ऐड कर दीची। गुआ घिओ दबा द्वारा तरकारी रो टेस्टटा डबल हो जाए एवं बहुत ही टेस्टी लगे खाइबा पई। तो आपण निश्चय गोटे थर एई भळा बे करिकी देखंतु आपन को मध्ये बहुत ही पसंद आसीबो एवं घरे मध्ये आपनकर समस्त को एटा बहुत ही पसंद आसीबो। वर्तमान आमर बैगण तरकारी हेकी रेडी जाइए। आपण याको घोड़े की रखी दिंतु ताद्वारा सब फ्लेवर गुड़िक ता भितर को पड़े जीवो। मु आशा करुच्ची आपण समस्त को मोर भिडियोटी निश्चय पसंद आसथिबो। जदि आपण मानक मोर भिडियोटी पसंद आछि ताहाले आपण आपनकर भल पाइबा ओ सहयोग मते एई भळा बे दियंतु। मु आगो को आपण मान पई आउरी नुआ नुआ भिडियो नेकी आसी परिबी। से पर्यंत रहिली नमस्कार, धन्यवाद।